ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ମୋର ଏହି କୁକିଂ ବ୍ଲଗ୍କୁ ସ୍ୱାଗତ। ଆଜି କ୍ଷୀର ନେଲା ସମୟରେ ଭାବିଲି, ଆଜି ମୁଁ ଗୋଟେ ଓଡ଼ିଶାର ଅଥେଣ୍ଟିକ୍ ସୁଇଟ୍ ରସାବଳି ତିଆରି କରିବି। ଓଡ଼ିଶାଠୁ ସୁନ୍ଦର ଆଉ ଓଡ଼ିଶାର ଖାଦ୍ୟଠୁ ସୁଆଦିଆ ଦୁନିଆର କୌଣସି ଜାଗାରେ ନାହିଁ। ରସାବଳି ତିଆରି କରିବା ପାଇଁ ପ୍ରଥମେ ମୁଁ ଗ୍ୟାସରେ ଗରମ କରିନେଉଛି ଅଧା ଲିଟର କ୍ଷୀର। ଆଉ ଛେନା ଛିଡ଼େଇବା ପାଇଁ ମୁଁ ଏଠାରେ ନେଉଛି 1 ଚାମଚ ଭିନେଗାର। ଆଉ ଭିନେଗାରକୁ ଡାଇଲ୍ୟୁଟ୍ କରିବା ପାଇଁ ମୁଁ ଏଠାରେ 2 ଚାମଚ ପାଣି ଆଡ଼୍ କରୁଛି। କ୍ଷୀର ଟିକେ ଗରମ ହେଇସାରିଲା ପରେ ମୁଁ ଏଠାରେ ଭିନେଗାର ପାଣିକୁ ଏହା ଉପରେ ଦେଇଦେଉଛି ଆଉ ଛେନା ଛିଡ଼େଇ ନେବି। ଛେନା ଛିଡ଼େଇବା ପାଇଁ ସବୁବେଳେ ଫୁଲ୍ ଫ୍ୟାଟ୍ ମିଲ୍କ ହିଁ ୟୁଜ୍ କରିବେ, ଯାହାଦ୍ୱାରା କି ଛେନାଟା ବହୁତ ସଫ୍ଟ ବାହାରିବ ଆଉ ଏହାର କ୍ୱାଣ୍ଟିଟି ମଧ୍ୟ ବହୁତ ଅଧିକା ବାହାରିବ। ଛେନାକୁ କଲେକ୍ଟ କରିବା ପାଇଁ ମୁଁ ଏଠାରେ ଗୋଟେ କଟନ୍ କପଡ଼ା ନେଇଯାଇଛି। ଏବେ ଆମେ ଏହାକୁ ଛାଣି ନେବା, ଯାହାଦ୍ୱାରା କି ଛେନା ଆଉ ପାଣି ଏକ୍ସଟ୍ରା ହେଇଯିବ। ଆଉ ହାଲକା ହାତରେ ଏହି ଛେନାର ପାଣିକୁ ଭଲ ଭାବରେ ଚିପୁଡ଼ି ନେବା। ଏବେ ଆମେ ଭିନେଗାରର ଖଟା ଅଂଶ ଦୂର କରିବା ପାଇଁ ମୁଁ ଏଠାରେ ଗୋଟେ ଗ୍ଲାସ୍ ପାଣିରେ ଏହି ଛେନାକୁ ଭଲ ଭାବରେ ଧୋଇ ନେଉଛି, ଯାହାଦ୍ୱାରା କି ଭିନେଗାରର ସ୍ମେଲ୍ ଆଉ ଏହାର ଖଟା ଅଂଶ ବାହାରିଯିବ। ଛେନାକୁ ହାଲକା ହାତରେ ଚିପୁଡ଼ିବେ, ଯାହାଦ୍ୱାରା କି ଏହାର ମଏଶ୍ଚର ରହିବ। ଏବେ ଆମେ ଏହି ଛେନାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା ଆଉ ଏହାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିବା। ଛେନା ଟିକେ ଥଣ୍ଡା ହେଇସାରିଲା ପରେ ଏଥିରେ ଆମେ ଆଡ଼୍ କରିବା 1 ଚାମଚ ଚିନି ପାଉଡ଼ର ଆଉ 1/4 ଟି ସ୍ପୁନ୍ ମୁଁ ଏଠାରେ ଦେଇଦେଉଛି ବେକିଂ ପାଉଡ଼ର। ଆଉ 1 ଚାମଚ ମୁଁ ଏଠାରେ ମଇଦା ଆଡ଼୍ କରୁଛି। ସବୁ ଜିନିଷକୁ ମିକ୍ସ କରିକି ଏମିତି ହାତ ପାପୁଲି ସାହାଯ୍ୟରେ ଚକଟି ନେବା। ଭଲ ଭାବରେ ଚିକ୍କଣ କରି ଏହାକୁ ଚକଟି ନେବେ। ଏହାକୁ ଚକଟିବା ପାଇଁ ପୁରାପୁରି 8 ମିନିଟ୍ ହେଇଯାଇଛି। ଆଉ ଛେନାକୁ ଚକଟି ସାରିଲା ପରେ ଯଦି ଏହା ହାତରେ ଆଉ ପ୍ଲେଟ୍ରେ କିଛି ନ ଲାଗି ଏହା ଯଦି ପୁରା ଏକା ସାଙ୍ଗରେ ଆସିଯାଉଛି, ତାହେଲେ ଜାଣିବେ ଏହା ରସାବଳି ବନେଇବା ପାଇଁ ପୁରାପୁରି ପରଫେକ୍ଟ ଅଛି। ଏବେ ଆମେ ଏଇ ଛେନାରୁ ଟିକେ ଟିକେ ଗୁଲା କାଟିକି ଏ ରସାବଳିର ସେପ୍ ଦେଇଦେବା। ଆପଣମାନେ ବରାର ଯେମିତି ସେପ୍ ଦେଇଥାନ୍ତି, ସେଇ ସେମ୍ ସେପ୍ ଆମେ ଏଇ ରସାବଳିର ଦେବା। ଏମିତି ଏଇ ଛେନାକୁ ଗୋଲ କରିକି ହାଲକା ହାତରେ ଟିକେ ଚାପି ନେବେ ଆଉ ଏହାର ଗୋଟେ ହୋଲ୍ ତିଆରି କରିନେବେ ମଝିରେ। ସେଇ ସେମ୍ ପ୍ରୋସେସରେ ସବୁ ଛେନାର ଏମିତି ସେପ୍ ଦେଇଦେବା। ଅଧା ଲିଟର କ୍ଷୀରରେ ପୁରା ପାଞ୍ଚଟି ରସାବଳି ବନେଇକି ରେଡ଼ି ହେଇଛି। ଏବେ ଆମେ ଗୋଟେ କଢ଼େଇରେ ଅଧା ଲିଟର କ୍ଷୀର ଆଡ଼୍ କରିବା ଆଉ ଏଥିରେ ଆମେ ଆଡ଼୍ କରିବା 3 ବଡ଼ ଚାମଚ ଚିନି। ଆଉ କ୍ଷୀରକୁ ଆମେ 1/4 କ୍ୱାଣ୍ଟିଟିରେ ଅଣ୍ଟେଇ ନେବା। କ୍ଷୀର ଅଣ୍ଟିବା ଭିତରେ ଆମେ ରସାବଳିକୁ ଫ୍ରାଏ କରିନେବା। ଏଠାରେ ତେଲ ଗରମ କରିନେଇଛି। ତେଲ ଟିକେ ହାଲକା ଉଷୁମ ହେଲା ପରେ ଆମେ ସବୁ ରସାବଳିକୁ ଏଥିରେ ଦେଇଦେବା। ଆଉ ଧ୍ୟାନ ରଖିବେ, ଗ୍ୟାସ୍ ଲୋ ଫ୍ଲେମ୍ରେ ହିଁ ରଖିବେ। ଆଉ ରସାବଳି ଟିକେ ଫ୍ରାଏ ହେଲା ପରେ ହିଁ ଏହାକୁ ଓଲଟେଇବେ, ନହେଲେ ଏହା ଭାଙ୍ଗିଯିବ। ଏଠାରେ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ୟାର କଲର୍ ଆସିଯାଇଛି। ମୁଁ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିଛି। ଲୋ ଫ୍ଲେମ୍ରେ ରଖିବା ଦ୍ୱାରା କ'ଣ ହେବ ନା, ରସାବଳିର ଭିତର ପଟୁ ମଧ୍ୟ ଭଲ ଭାବରେ ସିଝିବ। ଦୁଇପଟ ସାଇଡ଼୍ରେ ଏହା ପୁରା ଭଲ ଭାବରେ ଫ୍ରାଏ ହେଇଯାଇଛି ଆଉ ଏହାର କଲର୍ ମଧ୍ୟ ଆସିଯାଇଛି, ଆପଣମାନେ ଏଠି ଦେଖିପାରୁଥିବେ। ଏବେ ଆମେ ଏହାକୁ ତେଲରୁ ବାହାର କରିନେବା। ଫୁଟେଇଥିବା କ୍ଷୀର ମଧ୍ୟ ଅଣ୍ଟିକି 1/4 କ୍ୱାଣ୍ଟିଟିରେ ଆସିଗଲାଣି। ଏବେ ଆମେ ଏହି ଫ୍ରାଏ କରିଥିବା ରସାବଳି ଗୁଡ଼ିକୁ ଏହା ଭିତରେ ପକାଇଦେବା। ଏବେ ଆମେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ ରଖିକି 10 ମିନିଟ୍ ଏହାକୁ ଫୁଟେଇ ନେବା, ଯାହାଦ୍ୱାରା କି ଏହା ପୁରାପୁରି ଜୁସି ହେଇଯିବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। କ୍ଷୀରକୁ ବେଶୀ ଅଣ୍ଟେଇବେନି। ରସାବଳିରେ କ୍ଷୀର ଟିକେ ପତଲା ଥିଲେ ହିଁ ଭଲ ଲାଗେ। ରସାବଳି ତିଆରି ହେଇକି ପ୍ରସ୍ତୁତ ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଏହାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିବା। ତାପରେ ଆମେ ଏହାକୁ ସର୍ଭ କରିବା। ଥଣ୍ଡା ହେଇସାରିଲା ପରେ ଏହା ଆହୁରି ଜୁସି ହେଇଯାଇଛି। ଏହାର ଭିତରେ ମଧ୍ୟ ଭଲ ଭାବରେ ରସ ଭେଦିଗଲାଣି। ରସାବଳି ପ୍ରଭୁ ଜଗନ୍ନାଥଙ୍କ 56 ଭୋଗରୁ ଗୋଟେ ଆଉ ଏହା ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି ଆଉ ବହୁତ ଫେମସ୍। କେନ୍ଦ୍ରାପଡ଼ାରେ ଏହା ଉଦ୍ଭାବନ ହେଇଥିଲା। କେତେ ଟେଷ୍ଟି ଦିଶୁଛି, ଆପଣମାନେ ଏଇଠି ଦେଖିକି ଜାଣିପାରୁଥିବେ। ଆଉ ବନେଇବା ମଧ୍ୟ ବହୁତ ସହଜ। ଘରେ ୟାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ଏଠାରେ କିଛି ଡ୍ରାଏ ଫ୍ରୁଟ୍ସ ସହିତ ଏହି ରସାବଳିକୁ ଗାର୍ନିସ୍ କରିନେବି। ଏଠାରେ ଦେଖନ୍ତୁ, ଏହା କେତେ ସଫ୍ଟ ହେଇଛି, ପୁରା ଜୁସି ହେଇଛି ଭିତରୁ। ବିଲିଭ୍ ମି, ବହୁତ ଟେଷ୍ଟି ହେଇଥିଲା। ସମସ୍ତଙ୍କୁ ଘରେ ବହୁତ ପସନ୍ଦ ଆସିଲା। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ସହିତ। ରହୁଛି, ବାଏ ବାଏ।